ଆଜି ଆମେ ଆଧାର ଠାରୁ ଅଧିକ ସଂଖ୍ୟାର ଗୁଣନ କିପରି କରିବା ସେ ବିଷୟରେ ଜାଣିବା ଏବେ ଆମେ ଦଶକୁ ଆଧାର କରି ତାଠାରୁ ବଡ଼ ଦୁଇଟି ସଂଖ୍ୟା ବାର ଓ ଚଉଦର ଗୁଣଫଳ ବାହାର କରିବା ଏଠାରେ ପ୍ରଥମ ସଂଖ୍ୟା ବାର ଦଶ ଆଧାର ଠାରୁ ଦୁଇ ଅଧିକ ତେଣୁ ଆମେ বারে যোগ দুই লেখিবা এবং দ্বিতীয় সংখ্যা চৌদ দশ আধার চার অধিক তেণু আমি চৌদরে যোগ চার লেখা এবার প্রথমে ডাণ পার্শ্ব দুই ও চার কু গুণ করে যার গুণফল হচ্ছে আট তা আমি ডাণ পার্শ্ব উত্তরস্থানের লেখা দ্বিতীয় বারকু চাৰি কি চৌদক দুই সৈতে যোগ কৰি যোগফলক বাম পাৰ্শ্বত্তৰ স্থানে লিখিবা এবাৰ আমি আমাৰ গুণফল পাই গ'লে একশ অৰ্ি আমে দশ আধাৰ ঠাৰু অধিক সংখ্যাৰ গুণন জানিলে এবাৰ শে আধাৰ ବଡ଼ ସଂଖ୍ୟାର ଗୁଣ କିପରି କରିବା ଦେଖିବା ଏବେ ଆମେ ଶହେ ଚାରି ଓ ଶହେ ଛଅକୁ ଆଧାର ସାହାଯ୍ୟରେ ଗୁଣନ କରିବା ପ୍ରଥମ ସଂଖ୍ୟା ଶହେ ଚାରି ଆଧାର ଶହେଠାରୁ ଚାରି ଅଧିକ ଏବଂ ଆଧାରରେ ଦୁଇଟି ଶୂନ ଥିବାରୁ ଆମେ ଶହେ ଚାରିରେ ଯୋଗ ଚାରି ନଅ ଲେଖି ଯୋଗ ଶୂନ ଚାରି ଲେଖିବା ଠିକ ସେହିପରି ଶହେ ଛଅ ଆଧାର ଠାରୁ ଛଅ ଅଧିକ ତେଣୁ ଆମେ ଶହେ ଛଅରେ ଯୋଗ ଶୂନ ଛଅ ଲେଖିବା ପ୍ରଥମେ ଡାହାଣ ପାର୍ଶ୍ଵରେ ଥିବା ଶୂଞ୍ଚା ଓ ଶୂନ୍ ଛକୁ ଗୁଣନ କରିବା ଯାହାର ଗୁଣଫଳ ହେଉଛି ଚବିଶ ଏବଂ ତାହାକୁ ଆମେ ଡାହାଣ ପାର୍ଶ୍ଵ ସ୍ଥାନରେ ଲେଖିବା দ্বিতীয় শে চাৰি কু শূন ছ যোগ কৰা যাৰ যোগ ফল হেঁচি শহে দশ তাক আমি বাম পাৰ্শ্ব্থানেখিবা এবাৰ শহে চাৰি অ শে ছ গুণফল পাই গ'লে এঘাৰ হাজাৰ চবিছ আমে শে আধাৰ ঠাৰু বৰ সংখ্যাৰ গুণফল বিষয়ে জাতি চাৰিলে এব আমে হাজাৰে কু আধাৰ আকাৰে নে তাৰ ঠাৰু বড় সংখ্যাৰ গুণফল বাহাৰ হাজাৰে ঠাৰ বড় সংখ্যা এক হাজাৰ দুই এক হাজাৰ পাঁচ কুই তাৰ গুণফল আমি বাহাৰ কৰিব হাজাৰে দুই আধাৰ ঠাৰি অধিক এধাৰৰে ତିନୋଟି ଶୂନ ଥିବାରୁ ଆମେ ହଜାରେ ଦୁଇରେ ଯୋଗ ଦୁଇ ନ ଲେଖି ଯୋଗ ଶୂନ ଶୂନ ଦୁଇ ଲେଖିବା ଠିକ୍ ସେହିପରି ହଜାରେ ପାଞ୍ଚ ଆଧାର ଠାରୁ ପାଞ୍ଚ ଅଧିକ ତେଣୁ ଆମେ ହଜାରେ ପାଞ୍ଚରେ ଯୋଗ ଶୂନ ଶୂନ ପାଞ୍ଚ ଲେଖିବା ପ୍ରଥମେ ପାଞ୍ଚକୁ ଦୁଇ ସହିତ ଗୁଣ କରିବା ଯାହାର ଗୁଣଫଳ ହେଉଛି ଦଶ ଯେହେତୁ ଡାହାଣ ପାର୍ଶ୍ୱରେ ତିନିଅଙ୍କ ବିଶିଷ୍ଟ ସଂଖ୍ୟା ରହିଥାଏ ତେଣୁ ଆମେ କେବଳ ଦଶ ନ ଲେଖି ଶୂନ ଦଶ ଲେଖିବା ଦ୍ୱିତୀୟରେ ହଜାରେ ଦୁଇକୁ ପାଞ୍ଚ ସହିତ ଯୋଗ କରି ଯୋଗଫଳ ହଜାରେ ସାତକୁ ବାମ ପାର୍ଶ୍ୱସ୍ତ ଲେଖିବା ଏବେ ଆମକୁ ହଜାରେ ଦୁଇ ଓ ହଜାରେ ପାଞ୍ଚର ଗୁଣଫଳ ମିଳିଗଲା ଦଶଲକ୍ଷ ସାତ ହଜାର ଦଶ ଆମକୁ ନିଶ୍ଚିତ ଭାବରେ ଏହି ପ୍ରଣାଳୀଟି ଅତି ସହଜ ଲାଗୁଥିବ ତେଣୁ ଆମେ ଏହିଭଳି ବଡ଼ ବଡ଼ ସଂଖ୍ୟାକୁ ଅତି ସହଜରେ ତା'ର ଗୁଣନ କରିପାରିବା